ନମସ୍କାର, ମୁଁ ସୁରେନ୍ଦ୍ର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଘଟଣା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଜି ରାତି 3ଟା ସମୟରେ ମୁଁ ପାସ୍ ବାହାରିବା ସମୟରେ ମୋ ଘର ଭିତରର ଦ୍ୱାର ସମ୍ମୁଖରେ ଏକ ବିଷଧର ନାଗ ସାପ ଘରୁ ବାହାରିବା ପାଇଁ ଚେଷ୍ଟା କରୁଥିଲା। ଅଣ୍ଡା ଖାଇଥିଲା ସେ। କିନ୍ତୁ ମୁଁ ଯେମିତି ମୋବାଇଲ ଲାଇଟ୍ ଜଳେଇଛି, ସାପଟି ଭୟରେ ଘରେ ଥିବା ଗୋଦରେଜ ତଳ ଇଟା ପାଖକୁ ଚାଲିଗଲା। ମୁଁ ବହୁତ ସମୟ କାଢ଼ିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ବାହାରକୁ ବାହାରିବା ନାରାଜ ଥିଲା। ମୁଁ ବାଧ୍ୟ ହୋଇ ନିକଟସ୍ଥ ଯଶୀପୁର ଫରେଷ୍ଟ ଡିପାର୍ଟମେଣ୍ଟର ଟେକ୍ନିକାଲ ଭାଇମାନଙ୍କୁ ଡାକିଲି ଏବଂ ସେମାନେ ମଧ୍ୟ ସାପଟିକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କଲେ ଏବଂ ସାପଟିକୁ ଧରି ଆମେ ଜଙ୍ଗଲକୁ ନେଇଗଲୁ, ନିକଟସ୍ଥ ଜଙ୍ଗଲକୁ। ଦେଖିପାରୁଥିବେ, ସେ ଅଣ୍ଡା ଖାଇଥିଲା, ସେଥିପାଇଁ ଏପଟ ସେପଟ ଯାଇପାରିଲା ନାହିଁ। ଆଉ ଆରେ, ସେଇଟା ଚାଉଳ ପୁରା ତ ଥିଲା। ଆମେ ମଧ୍ୟ ସୁରକ୍ଷିତ ଭାବରେ ରେସ୍କ୍ୟୁ କରିପାରିଲୁ। ସେ ଯାହା ବି ହଉ ନା କାହିଁକି, ମୋର ଚାରି ଚାରିଟା ଜୀବନ ସୁରକ୍ଷିତ ରହିଲା, ତେଣୁ ମୁଁ ବହୁତ ଖୁସି। ନାଇଁ, କଣ? ସାପଟିକୁ ନେଇ ଆମେ କଣ ନାହିଁ? ଜଙ୍ଗଲରେ ଛାଡ଼ି ଦେବା ପାଇଁ ଚିନ୍ତା କଲୁ ଏବଂ କଣ ନାହିଁ? ସବୁ ସିଲେଇ କରାଯାଇଛି। ବରା ସାହାଯ୍ୟରେ ଭର୍ତ୍ତି କରି ସାପଟିକୁ ନିକଟସ୍ଥ ଜଙ୍ଗଲକୁ ନେଇ ଜଙ୍ଗଲରେ ଛାଡ଼ିଦେଲୁ। ତେଣୁ ଆପଣମାନେ ବି ଯଦି ଆପଣଙ୍କର ଘରେ ସାପ ଭୁଲରେ ପଶିଯାଉଛି, ଏଇଭଳି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟର ଟେକ୍ନିକାଲ ଭାଇମାନଙ୍କୁ ଡାକି ସାପଟିକୁ ନ ମାରି ରେସ୍କ୍ୟୁ କରି ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ଏଠି ଆଉ ଥରେ ଗନ୍ଥେଇ ପଡ଼ିବ। ଆଡ଼େ ମୁଣ୍ଡକୁ ଧରିଲାଣି। ଅଣ୍ଡା ଖାଇଥିଲା, କିନ୍ତୁ ଅଣ୍ଡାଟି ବରା ଭିତରେ ଥିବା ସମୟରେ ବାହାର କରିଦେଇଥିଲା। ଏଇ ଦେଖିପାରୁଥିବେ, ସାପ ବର୍ତ୍ତମାନ ବାହାରିବ। ବାହାରି ଆଉ ଫାଙ୍କା ହେଇଛି। ଆଡ଼େ ଟେକି ଦେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରିନାହିଁ, ଯା। ତେଣୁ ଦୁଃଖିତ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ। ଆଉ ଏଟା ନେବି। ଏଇ ଆଡ଼କୁ ଯୋଉ ସେ ଖାଇଟା ନଦୀ ଖାଇଟା ଏଇ ସାଇଡ୍ କରିଦେଇଥା। ଏଟା ରାସ୍ତାଟା କିଏ ନା ନେଇକିରି ଖାଇଦେମି ଏକାଡ଼େ ଏଇ ପଥର। ନିଆଁରେ ଖାଇ, ନିଆଁରେ ଲଗେଇଦେଲେ ଏଇଟା ବିଷ ନାହିଁ। ନାଇଁ, ସେଟା ଠିକ୍ ଯେ ସେମାନେ ଜାଣିଥିବେ କି ସେ ଭିତରେ ଏଇଟା ଏଇନା ଖୋଡ଼ପାଟେ ଧରିଥିଲା। ସେ ଭିତରୁ ଆମେ ସେଟା ଏଇ ଜଙ୍ଗଲିଆ ପାଇଁ ଖାଇଦେମି। ନୁକେଇ ଦେ। ଏଇ ଭିତରେ ଟିକେ, କି ଅଣ୍ଡା ପାଇଲି ବୋଲି ସେଟା ଖାଇ ଦେଇଥିଲେ ହେଇଥାନ୍ତା। ବେକାର ଆଣିଲା ଛତୁ।